ଏମିତି ଏକ ଗାଁ ଅଛି ଯେଉଁଠି ଜଣେ ବି ପୁରୁଷ 27 ବର୍ଷ ହେଲା ନାହାନ୍ତି, ହେଲେ ସମସ୍ତେ ମହିଳା ଗର୍ଭବତୀ। ନମସ୍କାର ବନ୍ଧୁଗଣ, ଆମ ଚ୍ୟାନେଲ ଓଡ଼ିଆ ଟିପ୍ସ ଇନ୍ ଓଡ଼ିଆକୁ ସ୍ୱାଗତ କରୁଅଛି। ଯଦି ବନ୍ଧୁଗଣ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତଳେ ଥିବା ରେଡ୍ କଲର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ଦିଅନ୍ତୁ ଏବଂ ରାଇଟ୍ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ଆପଣଙ୍କୁ ନୋଟିଫିକେସନ୍ ମାଧ୍ୟମରେ ଜଣାଇଦେବ। ଏହି ଗାଁରେ ନାହାନ୍ତି ଜଣେ ବି ପୁରୁଷ, କିନ୍ତୁ ସବୁ ମହିଳା ହୋଇଥାନ୍ତି ଗର୍ଭବତୀ। ଗର୍ଭବତୀ କେମିତି ହୁଅନ୍ତି ଜାଣିଲେ ଆପଣଙ୍କର ହୋସ୍ ଉଡ଼ିଯିବ। ମହିଳାମାନଙ୍କ ଜୀବନ କେତେ କଷ୍ଟକର ଏହି ଗାଁରେ ରହୁଥିବା ମହିଳାମାନେ ଅନୁଭବ କରିଥାନ୍ତି। ଏହି ଗାଁରେ ଖାଲି ମହିଳା ଓ ସେମାନଙ୍କର ପିଲାମାନେ ରହିଥାନ୍ତି। ଆଜି ମୁଁ ଆପଣଙ୍କୁ ଏହି ଗାଁ କେମିତି ସୃଷ୍ଟି ହୋଇଥିଲା ତାହା ଆପଣଙ୍କୁ ଜଣାଇବାକୁ ଯାଉଛି। ଏହି ଗାଁ ପ୍ରାୟ 27 ବର୍ଷ ହେଲାଣି ପୁରୁଷ ଆସିବା ପାଇଁ ପ୍ରତିବନ୍ଧ ରହିଅଛି। ଆପଣଙ୍କୁ ଜଣାଇଦେବାକୁ ଚାହେଁ ଯେ 1990 ମସିହାରେ ଏହି ଗାଁକୁ 15 ଜଣ ମହିଳା ରହିବା ପାଇଁ ଚୟନ କରାଯାଇଥିଲା। ଏମାନେ ସାଧାରଣତଃ ସେହି ମହିଳାମାନେ ଥିଲେ ଯେଉଁମାନେ ବଳାତ୍କାର ଇଂରେଜ ଯବାନମାନେ କରିଥିଲେ, ଏବଂ ଏହାର କିଛି ବର୍ଷ ପରେ ପୁରୁଷ ପୀଡ଼କ ବଳାତ୍କାର, ବାଲ୍ୟ ବିବାହ ମହିଳାମାନେ ଧୀରେ ଧୀରେ ରହିବା ଆରମ୍ଭ କଲେ। ଏହି ଗାଁଟି କେନିଆରେ ଉପସ୍ଥିତ। ଏହି ଗାଁର ନାମ ହେଉଛି ଉମାଜା। ଏହି ଗାଁଠାରୁ ପ୍ରାୟ ସବୁ ମହିଳା ଗର୍ଭବତୀ ହୋଇଥାନ୍ତି ଏବଂ ପିଲାକୁ ଜନ୍ମ ଦେଇ ତାହାର ଲାଳନ ପାଳନ ପୋଷଣ ମଧ୍ୟ କରିଥାନ୍ତି। ଏହି ଗାଁର ସୀମାରେ କଣ୍ଟାର ପାଚେରୀ ଦିଆଯାଇଥାଏ। ଏହି ଗାଁରେ 250 ମହିଳା ରହିଥାନ୍ତି। ଏହି ଗାଁରେ ସ୍କୁଲ ଏବଂ କଲଚର ସେଣ୍ଟର ମଧ୍ୟ ରହିଅଛି। ଏଠାରେ ମଜବୁର ପାର୍କ ଅଛି। ପର୍ଯ୍ୟଟକମାନଙ୍କ ଠାରୁ ଆୟ କରିଥାନ୍ତି ଏବଂ ଏହି ଟଙ୍କାରେ ଗାଁକୁ ଚଳାଉଥାନ୍ତି। ତ ବନ୍ଧୁଗଣ, ଆପଣମାନେ ବୁଝି ସାରିଥିବେ, ସେହି ଗାଁରେ ପୁରୁଷ ନଥାଇ ମଧ୍ୟ ମହିଳାମାନେ ଗର୍ଭବତୀ ହୋଇଥାନ୍ତି। ନମସ୍କାର, ଜୟ ଜଗନ୍ନାଥ।